ବିଜେପି ନିଜେ ପ୍ରଧାନମନ୍ତ୍ରୀ ଆସନ୍ତି, ବିଜୁ ଜନତା ଦଳକୁ କେହି ପରାସ୍ତ କରିପାରିବେ ନାହିଁ। ଏତେ ଆତ୍ମବିଶ୍ୱାସ କେଉଁଠୁ ଆସୁଛି? ଆମ ଏତେ ଆତ୍ମବିଶ୍ୱାସ କାହିଁକି? ଆମେ ଏପର୍ଯ୍ୟନ୍ତ କୌଣସି ଉପନିର୍ବାଚନରେ ହାରି ନାହୁଁ କି ହାରିବାର ସମ୍ଭାବନା ନାହିଁ, ଯେହେତୁ ଓଡ଼ିଶାର ବିକାଶରେ ନବୀନ ବାବୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆଜି ଓଡ଼ିଶାକୁ ଯେ ଭୋକିଲା ଭୂଗୋଳ ଥିଲା, ଆଜି ପ୍ରତ୍ୟେକ ଲୋକକୁ ଖାଲି ଖାଦ୍ୟ ସୁରକ୍ଷା ନୁହେଁ, ସ୍ୱାସ୍ଥ୍ୟ ସୁରକ୍ଷାଠାରୁ କରି ଶିକ୍ଷା ସୁରକ୍ଷା, ସାମଗ୍ରିକ ସୁରକ୍ଷା ଦେବାରେ ସେ ଏକମାତ୍ର ବ୍ୟକ୍ତି ବୋଲି ନିଜକୁ ପ୍ରତିପାଦିତ କରିଛନ୍ତି। ଆମେ ଆମର ନେତାଙ୍କ ଯେଉଁ ଭାବମୂର୍ତ୍ତି ଅଛି, ଯେଉଁ ବିକାଶର କାର୍ଯ୍ୟ ସେ ବିଗତ 22 ବର୍ଷ ଧରି କରିଛନ୍ତି ଏବଂ ବିଶ୍ୱରେ ସେ ଆଜି ପରିଚିତ ନାମ ହୋଇଯାଇଛନ୍ତି, କୋଭିଡ୍ ପରିଚାଳନା କରିବାଠୁ ଆରମ୍ଭ କରି ବାତ୍ୟା ପରିଚାଳନା କରିବାଠୁ ଆରମ୍ଭ କରି ଆମର ବିକାଶ ଏବଂ ଭାବମୂର୍ତ୍ତି, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ନେତୃତ୍ୱ ଏବଂ ବର୍ତ୍ତମାନ ସାଧାରଣ ଲୋକ ନବୀନ ବାବୁଙ୍କୁ ଗ୍ରହଣ କରିସାରିଛନ୍ତି। ଆପଣ ଦେଖୁଥିବେ ଲୋକ ପଚାରୁନାହାନ୍ତି ପ୍ରାର୍ଥୀ କିଏ, ଲୋକ ପଚାରୁଛନ୍ତି ନବୀନ ବାବୁ କାହାକୁ ଛିଡ଼ା କଲେ, ନା ଯେଉଁମାନେ କିଛି ଜାଣିନାହାନ୍ତି ଗାଁରେ, ନା ନବୀନ ବାବୁଙ୍କୁ ଅବନ୍ତୀ ଦେବୀକୁ ଛିଡ଼ା କରିଛନ୍ତି, ତାହେଲେ ଆମେ ବି ଅବନ୍ତୀ ବାବୁକୁ ଦେବୁ, ଆମେ ଶଙ୍ଖ ଚିହ୍ନକୁ ଦେବୁ। ଉପନିର୍ବାଚନରେ ସବୁବେଳେ ବିଜୁ ଜନତା ଦଳ ଅଧିକାରୁ ଅଧିକା ଭୋଟ ଜୟଯୁକ୍ତ ହେଇକା ଚାଲିଛି, ତେଣୁ କରି ଯାହା ଅବସ୍ଥା ହେବ ଆପଣ ବୁଝିବେ, କେତେ ଭୋଟ ହେବ ତାହା ଆପଣ ଗଣନା କରିବେ। ଆପଣଙ୍କ ଯେଉଁ ଧାରଣା ଯାହା ଅଛି, ଆପଣଙ୍କ ଯେଉଁ ଯାହା ସବୁ ଆମର ପୂର୍ବରୁ ଯେଉଁମାନେ କହିଛନ୍ତି ବା ଯେଉଁଟା ନିର୍ଣ୍ଣୟ କରିଛନ୍ତି, ଆପଣ ଦେଖିବେ ସବୁ ଉପନିର୍ବାଚନ ଯାହା ହେଉଛି ଏ ନିର୍ବାଚନରେ ମଧ୍ୟ ଫଳ ସେୟା ହେବ।